ପିକୁ ବାବୁ ଏ ଆପଣ ଯେଉଁ ହାତରେ ଧରିଛନ୍ତି ଗୋଟିଏ ବାକ୍ସ ଭଳି ଛୋଟ ମେସିନ୍ ଏଇଟା କ'ଣ? ଏଇଟା ବ୍ଲୁଟୁଥ୍। ସେଥିରେ କ'ଣ କାମ ହୁଏ? ଏଠାରେ ବାଦ୍ୟ ଯନ୍ତ୍ର ହୁଏ। ସେଟା କେମିତି ଆମେ ଟିକେ ଜାଣିବା ପାଇଁ ଚାହିଁବୁ, ଆପଣ ଦେଖେଇବେ କି ଖୋଲିକି ତାକୁ? ଏ ତ ଟର୍ଚ୍ଚ ଲାଗୁଛି। ଇଏ ତାର କାମ କ'ଣ, କେମିତି ସେଟା ହୁଏ? କାନରେ ଲଗେଇବା ତାର କାମ। କ'ଣ ଏଟା ଉଲ୍ଟା ଲଗେଇଲେ ବଢ଼ିଆ ଲାଗୁଛି ମୋତେ। ଦେଖନ୍ତୁ ଠିକ୍ ସେ ଲଗାନ୍ତୁ ପିକୁ ବାବୁ। ଏଇଟା ସେଇଠି ଲଗାনো ଲାଗିଗଲା। ଏଟା କେମିତି, ଏଟା କ'ଣ ତାର ନାହିଁ? ଏଟା କେମିତି ଗୀତ କେମିତି ବାଜିବ ଏଥିରେ? ଏଟା ଗୋଟେ ଅଲଗା ପ୍ରକାର, ମାନେ କି ଲୋକମାନଙ୍କର ଏରୋଫୋନରେ ତାର ଅଛି, ମୋର କିନ୍ତୁ ଏଗାର ତାର ନାହିଁ। ଏଟା ଆପଣ ଆଣିଲେ କେଉଁଠୁ? ଏଟା ଆଣାଇଛି ଅନଲାଇନ୍ରୁ ଆଣିଛନ୍ତି? ଏଟା ତ ଅଧିକ ପଇସା ଲାଗିଥିବ ଯାହାହେଲେ ବି। ତଥାପି 500 କେତେ ଖର୍ଚ୍ଚ ହେଲା। 500 ଟଙ୍କା ଅଧିକ ଖର୍ଚ୍ଚ ହେଲା ଆର ଇୟରକଡ୍ ଅପେକ୍ଷା। ଏଟା କାହିଁକି ଆଣିଲେ? ମୋତେ ଦେଖିବାକୁ ବହୁତ ଭଲ ଲାଗିଲା। ଅଲଗା କିଛି ଆପଣଙ୍କର ଉଦ୍ଦେଶ୍ୟ ଅଛି ଏଟା ଆଣିବା ପଛରେ? ନାଇଁ ଆଜ୍ଞା। ଆପଣ ପ୍ରଥମ ପ୍ରଶ୍ନ, ଆପଣ କ'ଣ କରୁଛନ୍ତି ଏବେ? ITI କରିଛି ବର୍ତ୍ତମାନ। ITI କରିବେ କି କରୁଛନ୍ତି? କରିବେ। କେଉଁଠି କରିବେ ITI? ରାଇରଙ୍ଗପୁର। ଆପଣଙ୍କର ଶୁଭ ନାମ? ପିକୁଆରୀ। ଶୁଭ ନାମ କ'ଣ ଆପଣଙ୍କର? ସନ୍ଦୀପ ବାରିକ। ମୋତେ ଲାଗୁଛି ଏଟା ଯେଉଁ ନୂଆ ଧରଣର ଗୋଟିଏ ମେସିନ୍ଟେ ନେଇକି ଆସିଲେ, ମୋତେ ଲାଗୁଛି ଆପଣ ଯେହେତୁ ITI ଛାତ୍ର ହେବାକୁ ଯାଉଛନ୍ତି, ସେଇଥିପାଇଁ ଇଲେକ୍ଟ୍ରିକ୍ ନଲେଜ୍ ଆପଣଙ୍କ ପାଖରେ କୁଟି କୁଟିକି ଭରିଛି ବଢ଼ିଆ ମୋତେ ଲାଗୁଛି। ସେଇଥିପାଇଁ ଗୋଟେ ଅଲଗା ଧରଣର ମେସିନ୍ ଆଣିକି ଆପଣ ରାସ୍ତାଘାଟରେ ଏଟା ପିନ୍ଧିକି ବୁଲୁଛନ୍ତି, ତାର ଉଦ୍ଦେଶ୍ୟ କିଛି କୁହନ୍ତୁ। ନାଇଁ, ଏଟା ମୋର ଆଣିବାର ଉଦ୍ଦେଶ୍ୟ ହେଉଛି କି ଲୋକମାନଙ୍କର ଧଡ଼ା ତାର ବାଲା ଇୟରକଡ୍ ଅଛି और तार वाला ब्लूटूथ भी अच्छी। और एटा ब्लूटूथटा तार वाला में से लगे मोटा आनी। और गाँव रे ये बड़ी कार नहीं देखिक टाटका है बोली आनी। ଆପଣ ତାହେଲେ ସେ ଜିନିଷ ଆପଣ ଆଣିଛନ୍ତି ଲୋକଙ୍କୁ ଆଶ୍ଚର୍ଯ୍ୟ ବା ଯେଉଁଟା କହୁଛନ୍ତି ଟାଟକା କରିବା ପାଇଁ ଆପଣ ଆଣିଛନ୍ତି ଏଇ ଜିନିଷଟା କିଣିକି। ନହେଲେ ଆପଣଙ୍କର ସେମିତି ଏଟା କିଛି ଦରକାରୀ ଅଛି କି ଲୋକଙ୍କୁ ଟାଟକା କରିବା ପାଇଁ କେଉଁଟା ଆଣିଛନ୍ତି? ଦରକାରୀ ଅଛି ଆଉ ଦେଖେଇବାକୁ ବି ଆଣିଛି ଆଉ। ମାନେ ମୋତେ ଲାଗୁଛି ଆପଣଙ୍କର କଥା ଶୁଣିକି ଏଟା ଆପଣଙ୍କର ଦରକାର ଅପେକ୍ଷା ଲୋକଙ୍କୁ ଦେଖେଇ ହେବା ପାଇଁ, ଅତ୍ୟଧିକ ମାତ୍ରାରେ ଦେଖେଇ ହେବା ପାଇଁ ଏସବୁ ଜିନିଷକୁ ଆପଣ ଆଣିଛନ୍ତି କିଣିକି, ଏଇଆ? ତ ଆପଣ